सुबर्णपुर जिला उलुंडा ब्लॉक कोटसमलाई एवं जालोई पंचायत रे छेली मड़क गत 15 दिन भितरे मल्लेणी 100 रु अधिक छेली अजणा रोगरे छेलींकर मृत्यु होइथुबा बेले ए जाय प्राणी चिकित्सकंकर देखा नाहे जहा कोने असंतोष प्रकाश करिछंती छेली मालिक सुबर्णपुर जिला उलुंडा ब्लॉक कोटसमलाई एवं जालोई पंचायत रे छेली पालकंक मध्यने भाळेनी ଏହି ଅଞ୍ଚଳରେ ଦେଖାଦେଇଛି ଛେଳି ମଡ଼କ କିଛିଦିନ ହେଲା ଗୃହପାଳିତ ପଶୁଙ୍କୁ ଏକ ଅଜଣା ରୋଗ ବ୍ୟାପି ମୃତ୍ୟୁ ହେଉଛି ଗତ 15 ଦିନ ମଧ୍ୟରେ 100 ରୁ ଅଧିକ ଛେଳି ଆଖି ବୁଜିଲେଣି ପ୍ରଥମେ ଛେଳିମାନଙ୍କ ପାଟିରେ ଘା ହେଉଛି ତାପରେ ଖାଇବା ଛାଡ଼ି ଦେଉଛନ୍ତି ଛେଳି ଆଉ କିଛିଦିନ ପରେ ମୃତ୍ୟୁ ହେଉଛି ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛେଳିପାଳକ ସ୍ଥାନୀୟ ଅଞ୍ଚଳରେ ପ୍ରାଣୀ ଚିକିତ୍ସକ ଉପକେନ୍ଦ୍ର ଥିଲେ ବି କୌଣସି ଅଧିକାରୀ ଆସୁନାହାନ୍ତି କି କର୍ମଚାରୀଙ୍କର ବି ଦେଖାନାହିଁ ଛେଲିରୁ ହିଁ ଆମର କୁଟୁମ୍ବ ଚଲଉଛୁ ଏନେ ଛେଲି ବେମାର ଏବେ ଲାଗି ଯାଇଛନ୍ ସବୁ ଛେଲି କରେ ଯେ ଆଜ୍ଞାମାନଙ୍କେ ଗଲା କେହି ଅମରବାର ନାହିଁ ଏମିତି ଶହ ଶହ ଛେଲି ମରିଗଲେନ ମାତା ରୋଗ ଲାଗିଛି ତାର ନିରାକରଣ ଲାଗି ବି କେନ୍ସି ଆଜ୍ଞା ଦେଖା ନାହିଁ ଆମର ମୋର ବି 10 ପଟ ଏବେ ମରିଗଲେନ ଗାଁରେ ବି ଶହ ଶହ ମରିଯାଉଛନ୍ ଆର୍ ଏମିତି ହେଲେ ତ ଆଜ୍ଞା କେମିତି ଚୁଲି ପାର୍ମା ମାତା ରୋଗ ହେଉଛି ପୁଟକା ପୁଟକା ହେଇକି ନାକ କାନ ଆଖି ସବୁଆଡ଼େ ହେଇକିରି ମରିଯାଉଛନ୍ 14 ପଟ ଛେଲି ମରିଗଲେ ମୋର ଡକ୍ୟୁମେଣ୍ଟକେ ଡକେଇକିରି ଆପଣ ଦେଖଉଛ ଆଗ କଲି ତାପରେ ଦେଖୁଛ ନାଇଁ ମେଡ଼ିସିନ୍ ଲାଗିଲା ଯେନ୍ତା ତୁମକୁ ଫୋନ୍ କରିକିରି ମେଡ଼ିସିନ୍ ଦେଖିଦେଲ 1800 ଟଙ୍କା ଆଣିଲି ସେଟା ଦେଲି ଗଲା କାମ ନାଇଁ ଦେଲା 14 ପଟ ମଲେ ଫର୍ଚା ଏ ହେଉଛନ୍ତି କୋଟ ସମଲାଇ ଗାଁର ହରି ବାରକୁଟିଆ ଛେଳି ପାଳନ କରି ଗୁଜୁରାଣ ମେଣ୍ଟାନ୍ତି କିନ୍ତୁ 7 ଦିନ ମଧ୍ୟରେ ତାଙ୍କର 14ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଏବେ ସେ ସର୍ବଶାନ୍ତ ହୋଇଯାଇଛନ୍ତି ଛେଳିଙ୍କ ଟିକାକରଣ ପାଇଁ ବ୍ୟବସ୍ଥା ନଥିବାରୁ ଭୂତାଣୁ ଜନିତ ରୋଗରେ ପଡ଼ି ଛେଳିଙ୍କ ମୃତ୍ୟୁ ହେଉଛି ଯାହାକୁ ସ୍ୱୀକାର କରିଛନ୍ତି ଆମର ଛେଲି ପଡ଼ୁ ଆମେ ରଖିଛୁ ବୁଢ଼ା ବୁଢ଼ି ଚଲୁଛୁ ସେଟା କାଇଁ ରୋଗ କାଣା ହେଉଛି କିଛି ଡକ୍ୟୁମେଣ୍ଟ ନାହିଁ କୁପାଣ୍ଡର ନାହିଁ କେହି ନାହିଁ ଆଜ୍ଞା ଆମେ ବଡ଼ ବେଦରେ ପଡ଼ୁଛୁ ବୁଢ଼ା ବୁଢ଼ି ଚଳିବ ବଡ଼ ଶସ୍ତା ପଡ଼ୁ 14-15 ପଟ ମରିଗଲେ ଘା ଦା ହେଇଯାଉଛି ଆଖି କାନ ଫୁଟି ଫୁଟା ଯାଉଛି ସେ ଖାଦ୍ୟ ଖାଇପାରିବା ନାହିଁ ଜୀବ ଫୁଲି ଯାଉଛି ଆପେ ଆପେ ସେମାନେ ମରିଯାଉଛନ୍ ଏଟା ତ ଡିଜିଜ୍ ଜିନିଷ ଏଟା ପାଇଁ ତ ଆଉ ସେଟା ସ୍କିମାଟିକ୍ ଜିନିଷ ନୁହେଁ ଯେ ସେଥିପାଇଁ କିଛି କରାଯିବ ଆଉ ସେଇଟା ପର୍ସନାଲ୍ ଜିନିଷକୁ ଆଉ ସରକାର ଆଉ କ'ଣ ସେମିତି ଦେଇପାରିବେ କି କିଛି ଇନ୍ସୁରାନ୍ସ ଯଦି ହେଇଥିବ ସେମାନେ ନିଶ୍ଚିତ ପାଇବେ ରାଜ୍ୟ ସରକାରଙ୍କ ତରଫରୁ 40 କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ପଞ୍ଚାୟତରେ ପଶୁମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପ୍ରାଣୀ ସହାୟତା କେନ୍ଦ୍ର ଖୋଲାଯାଇଛି କିନ୍ତୁ ଲୋକଙ୍କ କାମରେ ଆସୁନି ତୁରନ୍ତ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ସହିତ କ୍ଷତିଗ୍ରସ୍ତ ଛେଳି ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି ହୋଇଛି ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ ନ୍ୟୁଜ୍ 7